ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦୁର୍ଗାପାଙ୍ଗା ଛାତ୍ରୀ ଅଟୁ ଶପଥ କରୁଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମ୍ଭଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ ଘର ବସ୍ତି ଓ ଗ୍ରାମ ସହରକୁ ସଫା ସୁତରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା ରଖିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ ସହାୟକ ହେବୁ। ଜୟ ହିନ୍ଦ।